हाय फ्रेंड्स, वेलकम बैक टू माय चैनल मु सस्मिता। आपण माने देखिछन सस्मिता लाइफस्टाइल। फ्रेंड्स, आज रो वीडियो रे म आपण मन सहित आ गोटे ब्लॉग शेयर करूछि। आई होप आपण मन को भल लागिव। आज हम बुलेक जाउ तालचेर, आपण मन को हिंगुला मंदिर बुले के देखैबी आ केमति कोन एन्जॉय करी सब किछ आपण मन के ब्लॉग रे शेयर करबी। सो स्टे ट्यून। चलन जे ब्लॉग को स्टार्ट करबा, लेट्स गो स्टार्ट इट। सुदाम सुम टाटा सुदाम सोम। फ्रेंड्स, ट्रिप ए टू स्टार्ट हैला। एबे टाइम 6:30 एबे हमें जाउ ताल छे। आपन को जहां भी किछ हैला म आपन मन सहित ए ब्लॉग रे शेयर करबी। सो स्टे ट्यून्ड। टाटा। कुहुड़ी पड़ी छे रास्ता रे, कुहुड़ी मय रास्ता। हिंगुला मंदिर तो फ्रेंड्स, एटा होची यज्ञ मंडप, सेटा हिंगुला मंदिर, ए पछटा नुवा तयार होची। तो अपन मन को यज्ञ मंडप टिके देखै दउ छी। तो एटा यज्ञ मंडप मंदिर, सेटा होची यज्ञ मंडप। टोटल व्यू टा एमिति। तो एटा होची हिंगुला मां को मंदिर। एबे मु अपन मन को मां को दर्शन करेबी। सेटा हिंगुला मंदिर, हम एबे हिंगुला मंदिर रे पहुंच गेले। हम भीतर को जाउ छी, अपन मन को मां को दर्शन करेबी। तो एमती ही व्यू। एटा तो यज्ञ मंडप मु आपण मन को देखे थी। एटा ऑफिस रूम रे हिंगुला रो ए दीटा। तो एठी फैमिली समस्त दीप लगो छंती। तो ये मो आई। तो फैमिली समस्त दीप लगो छंती हिंगुला मां को पाखरे। तो ये जणे भग। तो एटा होची हिंगुला मां को मंदिर। तो ये होचन हिंगुला मां। एटि मो सानो भाई दीप जाळुची। एटि सब फैमिली एमती बसचंदी, दीप लगाउचंदी। मु मध्ये दीप लगेबी, आपण मान सहित शेयर करबी ब्लॉग रे। तो किछि एई टाइप रो ही व्यू। आउ जणे मां अछंदी हिंगुला मां मझीर अछंदी। तो मंदिर टा एमती देखिबा को मारथर को आपण मान को देखै थिली, पुनि थरे देखै दउ छी। तो टाइम एबे 11:20। तो मु प्रथमे दीप लगे कि एमती रखी दे थिली, किंतु आरती कर नथिली। एबे मो दीप को ने कि मु भगवान सॉरी माँ को पाखरे आरती करूची। तो ये हिंगुला माँ, ये तांको पाखरे आउ जणे माँ, एटी तांको पाखरे आउ जणे माँ अछंती डाहण पटे। फैमिली समस्त दीप आसला, समस्ते एटी फैमिली दीप लगे छंती। मु मध्ये मो दीप को आरंभ रे एमती लगे कि चले दे कि रखि दिथिली, किंतु आरती कर नथिली। एबे एमती माँ को पाखरे आरती कर दउची। तो मो सान भाई याकू कैप्चर करछि माने वीडियो रे। मुझे कहती मुझे आरती करी कैप्चर करदेबू।
ଆସୁଛନ୍ତି ସମସ୍ତଙ୍କୁ ମଧ୍ୟ ଚନ୍ଦନ ଲଗେଇ ଦେଲେ। ଏବେ ଆମେ ମାଆଙ୍କୁ ଦର୍ଶନ କରିସାରିଲୁ, ଏବେ ଆମେ ଯାଉଛୁ ଖାଇବୁ। ଆଜି ଦିନ ଯାକର ଖାଇବା ବାବା ଆରେଞ୍ଜ କରିଛନ୍ତି ସମସ୍ତଙ୍କ ପାଇଁ, ସମସ୍ତେ କେମିତି ମାଗଣାରେ ଭଲରେ ଖାଇପାରିବେ ସେଇ ବ୍ୟବସ୍ଥା ଆଜି ବାବା କରିଛନ୍ତି। ତ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁକିଛି ବାବା ସମସ୍ତଙ୍କ ପାଇଁ, ସବୁ ଲୋକମାନଙ୍କ ପାଇଁ କରିଛନ୍ତି, ବନେଇଛନ୍ତି। ତ ସମସ୍ତେ ମାଗଣାରେ ଖାଇବେ କେମିତି, ତ ବାବାଙ୍କୁ ସବୁ ଲୋକମାନେ ତାଳଚେର ଲୋକମାନେ ବହୁତ ଭଲ ପାଆନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା ଶୁଣିକି। ତ ଏହି ଟାଇପ୍ର କିଛି ମନ୍ଦିରର ଭିୟୁ, ଏଇଟା ପୁରା ମନ୍ଦିର ଭିତରଟା, ମୁଁ ଆପଣମାନଙ୍କୁ ଭଲସେ ପାଖରୁ ଟିକେ ଦେଖେଇ ଦେଉଛି। କେମିତି କ'ଣ ହିଙ୍ଗୁଳା ମନ୍ଦିର ଲାଗିଲା ଆପଣମାନେ କହିବେ। ତ ଇଏ ହେଉଛନ୍ତି ହିଙ୍ଗୁଳା ମା, ତ ଇଏ ଅଜା, ଆଉ ଇଏ ମୋ ଆଈ, ସମସ୍ତେ ଫ୍ୟାମିଲି ବସିଛନ୍ତି ପୂଜା। ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି, ଏଠି ପାଣି ପିଇବା ପାଇଁ ଅଛି, ଆଉ ଏପଟେ ଯେଉଁ ଘର ଗୁରା, ଏଇ ଘରେ ମାନେ ସବୁ ହିଙ୍ଗୁଳା ମନ୍ଦିରର ପୂଜାରୀ ମାନେ ରହୁଛନ୍ତି। ତ ଏପଟେ ତ ହିଙ୍ଗୁଳା ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଏଠି ଗୋଟେ ନଳକୂଅ ଅଛି, ଏଠି ତ ହିଙ୍ଗୁଳା ମନ୍ଦିର ମୁଁ କହିଥିଲି, ପଛଟା ତିଆରି ହେଉଛି ନୂଆ, ଆଗଟା ହିଙ୍ଗୁଳା ମନ୍ଦିର, ଆଉ ସେପଟେ ଗୋଟେ ଫାଷ୍ଟ ଗେଟ୍ ଅଛି, ସେପଟଟା ଏଇଟା ସେକେଣ୍ଡ ଗେଟ୍, ଏମିତି ବହୁତ ସାରା ଗେଟ୍ ଅଛି। ଏଠି ଗୋଡ଼ ଧୋଇବା ପାଇଁ ଅଛି ଏଇଟା, ଏପଟଟା ଏପଟେ ମଧ୍ୟ ଅଛି ଗୋଡ଼ ହାତ ଧୋଇବା ପାଇଁ, ଆଉ ବାଥରୁମ୍ଟା ସେଇଟା, ଆଉ ଏଇପଟେ ଦୁଇଟା ଗେଟ୍ ଅଛି ଏପଟେ ଆସିବା ପାଇଁ। ତ ଏଇଟା ହେଉଛି ୱାସରୁମ୍ ଏରିଆ, ଏଠି କାମ ଚାଲିଛି ବହୁତ ସାରା, କନଷ୍ଟ୍ରକ୍ସନ୍ ସବୁ କାମ ଚାଲିଛି ଏମିତି। ତ ଏବେ ଆମେ ୱାସରୁମ୍କୁ ଯାଉଛୁ, ଏପଟେ ଉଭୟ ବଏଜ୍ ଗାର୍ଲସ୍ ଦୁଇ ଜଣଙ୍କ ପାଇଁ ଅଛି, ପୁରୁଷ ମହିଳା। ତ ଫ୍ରେଣ୍ଡସ୍ ଏଇଟା ହେଉଛି ୱାସରୁମ୍ ଏରିଆ, ଏପଟେ ହିଁ ବହୁତ ଭଲ କ୍ଲିନ୍ ଥାଏ, ନେକ୍ସଟ ଥର ଭିତରେ ଆସିଥିଲି ବହୁତ ଭଲ କ୍ଲିନ୍ ଥାଏ। ଏଠି କାମ ଚାଲିଛି ମଧ୍ୟ, ମନ୍ଦିର ଭଲସେ କମ୍ପ୍ଲିଟ୍ ତିଆରି ହେଇନି, ଯେତେବେଳେ କଲର୍ ଫଲର୍ ଦିଆହେଇକି ବହୁତ ଭଲ ଦେଖାଯିବ, ମୁଁ ଆପଣମାନଙ୍କ ସହିତ ସେ ବ୍ଲଗ୍ରେ ସେୟାର୍ କରିବି, ଆପଣମାନେ ଦେଖିପାରୁଥିବେ ଏଠି କାମ ଚାଲିଛି। ମନ୍ଦିର କେମିତି କ'ଣ ଲାଗିଲା କହିବେ, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଭଲ ଲାଗୁଛି ଲାଇକ୍ କରିଦେବେ। ତ ହିଙ୍ଗୁଳା ମନ୍ଦିର ଯଦି ପୂଜା କରିବାକୁ ଯାଆନ୍ତି, ସବୁ ଚାଙ୍ଗୁଳିରେ ନେଇକି ଯାଆନ୍ତି ପ୍ରସାଦ, ମାନେ ଫଳମୂଳ ଯାହା ନିଅନ୍ତି, ପୂଜା ସାମଗ୍ରୀ ସବୁ ଚାଙ୍ଗୁଳିରେ ନେଇକି ଯାଆନ୍ତି। ଏଇଟା ଗୋଟେ ମୁଁ ଦେଖିଲି, ସମସ୍ତେ ହିଁ ଚାଙ୍ଗୁଳିରେ ନିଅନ୍ତି, ଡାଲା ହଁ ଡାଲା କି ଚାଙ୍ଗୁଳି ଯାହା ବି କୁହନ୍ତି ସେଇଥିରେ ନେଇକି ଯାଆନ୍ତି, କିନ୍ତୁ ଆମର ଭିଲେଜ୍ରେ କି ଯୋଉଠି ଅଲଗା ପଲିଥିନ୍ରେ ନିଅନ୍ତି, ପିତ୍ତଳର କିଛି ନିଅନ୍ତି, କିନ୍ତୁ ହିଙ୍ଗୁଳା ମନ୍ଦିରରେ ମୁଁ ଦେଖିଲି ସମସ୍ତେ ହିଁ ଯୋଉ ଡାଲା ଟାଇପ୍ର ମାନେ ଥାଏ, ବାଉଁଶରେ ଯୋଉଟା ବନାହେଇଥାଏ, ସମସ୍ତେ ସେଇଟାରେ ହିଁ ପ୍ରସାଦ ନେଇକି ଯାଉଛନ୍ତି, ମାନେ ପୂଜା କରିବାକୁ ନେଇକି ଯାଉଛନ୍ତି। ହଁ ମତେ ଲାଗୁଛି ଏଠାର ଗୋଟେ କଲଚର ରହିଯାଇଛି ଏମିତି ପରମ୍ପରା, ଚାଙ୍ଗୁଡ଼ାରେ ଚାଙ୍ଗୁଡ଼ାରେ ମୁଁ ଆପଣମାନଙ୍କୁ ଦେଖୁଛି ସମସ୍ତେ ହିଁ ଚାଙ୍ଗୁଡ଼ା ନେଇକି ଯାଉଛନ୍ତି, ଏଠି ଦେଖିପାରୁଥିବେ ସମସ୍ତେ, ଭଲ ଲାଗିଲା। ମୋ ସାନ ଭାଇ ମଧ୍ୟ ସେଇ ବାଉଁଶରୁ ଚାଙ୍ଗୁଡ଼ା ଧରିଛି, ମୁଁ ଆପଣମାନଙ୍କୁ ଦେଖୁଛି ଏଇଥିରେ ହିଁ ସମସ୍ତେ ପୂଜା କରନ୍ତି, ରୁହ କହୁଛି। ତ ଫ୍ରେଣ୍ଡସ୍ ଏଇ ଯୋଉ ବାଉଁଶର ଚାଙ୍ଗୁଡ଼ା କଥା କହୁଥିଲି, ଏଇଥିରେ ସବୁ ପ୍ରସାଦ ଏମିତି ନେଇକି ଯାଆନ୍ତି, ଏଇଟା କଥା ମୁଁ କହୁଥିଲି, ସମସ୍ତେ ଏଇଥିରେ ହିଁ ଧରିକି ଏଇଟା ନେଇକି ଯାଉଛନ୍ତି ଯୋଉ ପ୍ରସାଦ। ଏଇ ଯୋଉ ଚାଙ୍ଗୁଡ଼ାଟା ମୁଁ କହୁଥିଲି, ଏଇ ଯୋଉ ବାଉଁଶର ଏଇଟା ଡାଲା କୁହନ୍ତି, ଏଇଥିରେ ହିଁ ସବୁ ପୂଜା କରନ୍ତି ପୂଜା ପାଇଁ। ତ ଏବେ ରାଶି ଲଡ଼ୁ ଖାଇବା, ମୁଁ ଦେଖେ ମୁଁ ଖାଉଥିବାର ରାଶି ଲଡ଼ୁ ଏତିକି ଖାଇବେ, ଅଳ୍ପ ସବୁ ଖାଇବେ, କୁକୁଡ଼ା ପ୍ୟାକେଟ୍, କୁକୁଡ଼ା ପ୍ୟାକେଟ୍, ରାଶି ଲଡ଼ୁ, ନଡ଼ିଆ ସବୁ ପୂଜା ହେଇକି ବି ଆସିଲା, ବାନାନ ମଧ୍ୟ ଅଛି ମାଆର, ରାଶି ଲଡ଼ୁ ମୋତେ ବହୁତ ଭଲ ଲାଗେ, ଯେମିତି ଆଉ ଗୋଟେ ଥାଉ ପୁଅ ପାଇଁ ଛଡ଼େଇ ଯାଉ, ଝାଡୁ ରାଶି ଲଡ଼ୁ ଟେଷ୍ଟି ଲାଗିଲା, କେମିତି ଖାଉଛି ନଡ଼ିଆ, ଏମିତି କି ନଡ଼ିଆ ଖାଏ,
ଏଇ ବାଉଁଶର ଡାଲା ଯୋଉ ଡାଲା କି ଚାଙ୍ଗୁଡ଼ା ଯାହା କୁହନ୍ତି ସମସ୍ତେ ଏଇଥିରେ ହିଁ ପୂଜା କରିବାକୁ ନିଅନ୍ତି। ମୁଁ ଦେଖାଉଥିଲି, ପୁଣି ଥରେ କହିଦେଲି। ତ ଇଏ ମୋ ସାନ ଭଉଣୀ, ଆପଣମାନେ ବହୁତ ସାରା ବ୍ଲଗ୍ରେ ଦେଖିଥିବେ କେମିତି ନଡ଼ିଆ ଖାଉଛି, ଦେଖନ୍ତୁ। ତ ମୋ ସାନ ଭାଇ ସୋମ ଭିଡ଼ିଓ କରୁଛି, ଇଏ ସୋମ, ଇଏ ସୁଦାମ। ଭୋଗ ଭୋଗ ମୁଁ ଆଣେନି, ସେ ଆମେ ଯାଉଛୁ ଏଠି ବସିକି ବ୍ରେକଫାଷ୍ଟ କରିବୁ। ଆଜିର ଖାଇବାଟା ବାବା ଦଉଛନ୍ତି, ବାବା ବ୍ରେକଫାଷ୍ଟ ଲଞ୍ଚ ସବୁକିଛି ଆଜିର ଖାଇବାଟା ମନ୍ଦିରକୁ ଯିଏ ଆସିଲା ଫ୍ରି ଅଫ କଷ୍ଟରେ ଖାଇବାଟା ବାବା ଦଉଛନ୍ତି। ତ ଆମେ ଯାଉଛୁ ଏବେ ଖାଇବୁ, ଜଷ୍ଟ ଇଗ୍ନୋର ମାଇ ହେୟାର। ଆମେ ବ୍ରେକଫାଷ୍ଟରେ ଉପମା ଖାଇବୁ ଏଇଠି, ତ ଏଇଠି ବସିକି ଆମେ ଖାଇବୁ। ତ ସମସ୍ତଙ୍କ ପାଇଁ ବନା ହେଇଛି, ବାବା ବନେଇଛନ୍ତି, ମାନେ ବାବା ଅର୍ଡର ଦେଇଥିଲେ ବନେଇବା ପାଇଁ ବନା ହେଇଛି ଉପମା। ତ ଫ୍ୟାମିଲିରେ ସମସ୍ତେ ଏଠି ବସିଛନ୍ତି, ମୋ ସାନ ଭଉଣୀ, ଖୁଡି, ବୋଉ, ଆଇ, ମାମୁଙ୍କ ପୁଅ, ସାନ ଭାଇ ଖଲି ବାଣ୍ଟୁଛି। ତ ଏବେ ଏଠି ଆମେ ବସିକି ଖାଉଛୁ। ମୋ ଭାଇ ଏଠି ଉପମା ବାଢୁଛି, ହିଙ୍ଗୁଳା ମନ୍ଦିର ପ୍ରସାଦ। ମୁଁ ତ ଅଧିକ ଖାଇବି, ମୁଁ କ'ଣ ମନା କରିବି, ପ୍ରସାଦ ମତେ ବହୁତ ଭଲ ଲାଗେ। ତ ଇଏ ମୋ ପ୍ଲେଟ କୁ ଦିଆ ହଉଛି ଉପମା। ଆରଥରକ ମଧ୍ୟ ମୁଁ ହିଙ୍ଗୁଳା ମନ୍ଦିରର ଉପମା ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଆଇ ହୋପ୍ ଏଥରକ ମଧ୍ୟ ମନ୍ଦିରର ପ୍ରସାଦ ଭଲ ଲାଗିବ। ମତେ ଆଉ ଗୋଟେ ଆଇ ଲଭ୍ ବାନାନା, ମତେ ବହୁତ ଭଲ ଲାଗେ। ସାନ ଭାଇ ଫ୍ୟାମିଲି ସବୁ ଖାଉଛନ୍ତି। ଏଇଟା ହଉଛି ରୋଷେଇ ଘର, ଏଠି ରୋଷେଇ ହଉଛି। ମୁଁ ଆପଣ ମାନଙ୍କୁ ବ୍ୟାକ୍ କ୍ୟାମେରାରେ ଏବେ ଟିକେ ଭଲସେ ଦେଖେଇ ଦଉଛି କେମିତି କଣ। ଏଇଠି ରୋଷେଇ ଘର ହିଙ୍ଗୁଳା ମନ୍ଦିରର, ତ ଏଠି ରୋଷେଇ ହଉଛି ସୁଦାମ ମୋ ସାନ ଭାଇ। ତ ଏଇଟା ହଉଛି କିଚେନ, ଏଠି ରୋଷେଇ ହଉଛି। ଏଇଟା ହିଙ୍ଗୁଳା ମନ୍ଦିରର କିଚେନ, ଏଠି ରୋଷେଇ ହଉଛି। ମସ୍ତ ହେଇଛି, ସୁନ୍ଦର ଲାଗୁଛି। ସୋମ ସୋମ ଠୁଙ୍ଗା। ତ ଲଞ୍ଚରେ ଆଜି ଭାତ, ମିକ୍ସ ତରକାରୀ, ଖଟା, ଡାଲି, ଏଇଟା ପାଏସ ଦିଆ ହବ, ଆଇ ମିନ୍ କ୍ଷୀରି। ତ ସମସ୍ତେ ଏଠି ଲଞ୍ଚ କରୁଛନ୍ତି, ଏଠି ମୁଁ ଫ୍ୟାମିଲି ମାନଙ୍କ ସହିତ ମିଶିକି ଲଞ୍ଚ କରୁଛି। ତ ଭାତ, ତରକାରୀ, ଖଟା, ଭାତ, ଡାଲି, ତରକାରୀ, ଖଟା, ପାମ୍ପଡ଼, ପାଏସ। ତ ଫ୍ରେଣ୍ଡସ୍, ଏଇଟା ହେଲା ମନ୍ଦିର, ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଟାଇମ୍ 2:00 ହେଲାଣି, ଆମେ ଲଞ୍ଚ କରିସାରିଲୁଣି। ଆଜି ଲଞ୍ଚ ବାବା ଦେଉଥିଲେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ବାବା ହିଁ ଦେଲେ, ଆରେଞ୍ଜ କରିଥିଲେ ସମସ୍ତଙ୍କ ପାଇଁ, ସବୁ ଏଠି ଯେଉଁ କାମ କରୁଛନ୍ତି ୱାର୍କର ସମସ୍ତେ। ତ ଏବେ ଆମର ଗାଡ଼ି ସେଠି ଠିଆ ହେଇଛି, ଏଇ 2 ଗେଟ୍ରେ। ତ ଏବେ ଆମେ ଘରକୁ ଫେରୁଛୁ। ବ୍ଲଗ୍ କେମିତି କ'ଣ ଲାଗିଲା କହିବେ, ଯଦି ଭିଡ଼ିଓରେ କିଛି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଚିଲଡ୍ରେନ୍, ଟେକ୍ କେୟାର ଆଣ୍ଡ ଟାଡା, ସି ୟୁ ଇନ୍ ଦ ନେକ୍ସଟ ବ୍ଲଗ୍।
तो हिंगुला मंदिर केमती कौन लगला कह जस्ट इग्नोर माय हेयर। तो ये आम जाऊ गाड़ी पाख को तो गाड़ी गाँव रू एठिक आसला 3000 टका नेला गाड़ी गाँव रू गाड़ी 6:30 आसिक पहुँचला घर पाखे एपर्तंत बुलेला पुणी नहीं घर छाड़ब तो 3000 टका नेला नब सरी नब। तो ये आम जाऊ घर को तो ब्लॉग को ये एंड करदे। तो यहाँ हूँ हिंगुला मंदिर आगु आर आहरी हिंगुला मंदिर आसवर अच्छी जब आसल आपण सहित ब्लॉग रे शेयर करी। सो स्टे ट्यून टाटा। सो फ्रेंड्स यही गाड़ी आसलु आम एवं जाऊ सब फैमिली मेम्बर बस एपटे अजा आई समस्ते सन्ध्याला सन्ध्यारे आम गुपचुप खाऊ समस्ते फैमिली मेम्बर मिसिकी गुपचुप खाऊ गुपचुप भल लगला आ तालचेर रो गोपाल प्रसाद रो हिंगुला मंदिर बहुत भल होता बहुत भल लगला मंदिर। तो मंदिर आम खाई आसलु आज सब दिन जाक खाइबार व्यवस्था बाबा समस्त करते सब भक्त मैंने सब कर्मचारी मैंने सब स्टाफ मैंने मगणारे खाइबार व्यवस्था करते बाबा ब्रेकफास्ट लंच डिनर करते डिनर रे खिचुड़ी भोग करते बहुत भल होता डिनर 200 लोक खाइले केवल कि लंच रे अधिक लोक खाई तो बहुत भल खाइबा होता बाबा को समस्त आशीर्वाद दे सुखा गुपचुप गुपचुप खाई सारा शुखला डिनर पर पार्सल बाबा दे आम आसुरी राइस खीरी खट्टा तरकारी सबकि आसुरी घर पर डिनर रे एडा खाईदबू आ हिंगुला मंदिर केमती कौन लगला मत कहे यदि भिडियो किसी भी भल लगे भिडियो को लाइक करदे और फ्रेंड मान सहित सेयार करदे मो चैनल को सब्सक्राइब करदे मन रखते फ्रेंड सब्सक्राइब करने संपूर्ण भाव में मागणा अटे मो भिड देखिए थैंक यू सो मच। आ हिंगुला मंदिर केमती कौन लगला कहे तो ब्लॉग को मुझे ये एंड करदे ब्लॉग को मुझे एंड करदे चिल्ड्रेन टेक केयर एंड टाटा लव यू ऑल टाटा।